ମୋ ପ୍ରିୟ ବନ୍ଧୁ, ଜିହବା ଜ୍ୟୋତି ଚ୍ୟାନେଲ ମାଧ୍ୟମରୁ ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ପ୍ରସଙ୍ଗ, ଆମେ କିପରି ପ୍ରେମ ବଢ଼େଇବା। ବନ୍ଧୁ, ପ୍ରେମ ହେଉଛି ଅନ୍ତରକୁ ଛୁଇଁବାର କଳା, ଗୋଟେ କୋମଳ ଅନୁଭବ, ଏକ ସୁଖଦାୟକ ଅନୁଭୂତି। ସମସ୍ତ ମାନବ ଜୀବନର ଗୋଟିଏ ତୃଷା, ଗୋଟିଏ ଲାଳସା ଓ ତାହା ହେଉଛି ପ୍ରେମ। ପ୍ରେମ ହିଁ ଆମକୁ ସ୍ନେହ ଓ ସୁଖ ଆଡ଼କୁ ଅଗ୍ରସର କରେ। ବାପା ମା, ଭାଇ ଭଉଣୀ, ପ୍ରେମିକା, ସ୍ତ୍ରୀ, ସନ୍ତାନ, ମିତ୍ର, ପରିବାର, ସମାଜ, ଆମେ ସମସ୍ତେ ପ୍ରେମର ବନ୍ଧନରେ ବନ୍ଧା। ପ୍ରିୟ ବନ୍ଧୁ, ଈଶ୍ୱର ବି ଚାହାନ୍ତି ଆମେ ପରସ୍ପରକୁ ପ୍ରେମ କରିବା। କିନ୍ତୁ ଆମ ଜୀବନରେ ପ୍ରେମ ସ୍ଥିରତା ହୋଇ ରହେ ନାହିଁ। ଆଜି ଆମେ ତିନୋଟି ବିଷୟ ମାଧ୍ୟମରୁ ଆମେ ଆମ ପ୍ରେମକୁ ବୃଦ୍ଧି କରିପାରିବା ଓ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରେମକୁ ବଜାଇ ରଖିପାରିବା। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା। ପ୍ରଥମ ବିଷୟ, ପରମେଶ୍ୱରଙ୍କ ଠାରୁ ପବିତ୍ର ଆତ୍ମା ମାଗିବା। ଲୁକ 11 ପର୍ବ 13 ପଦରେ ଏପରି ଲେଖା ଅଛି, ପିତା ସ୍ୱର୍ଗ ଠାରୁ ଦାନ କରନ୍ତି, ସେ ତାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ ପବିତ୍ର ଆତ୍ମା ଦିଅନ୍ତି। ପ୍ରିୟ ବନ୍ଧୁ, ଆସନ୍ତୁ ଆମେ ପରମେଶ୍ୱରଙ୍କ ଠାରୁ ତାଙ୍କ ପବିତ୍ର ଆତ୍ମା ମାଗିବା। ଈଶ୍ୱରଙ୍କ ସାହାଯ୍ୟ ଦ୍ୱାରା ଆମେ ଆମ ହୃଦୟରେ ପ୍ରେମର ଗୁଣକୁ ବଢ଼େଇ ପାରିବା। ଦ୍ୱିତୀୟ ବିଷୟ, ଯୀଶୁଖ୍ରୀଷ୍ଟଙ୍କ ଅନୁସରଣ କରିବା। ପ୍ରଥମ ପିତର 2 ପର୍ବ 21ରୁ 23 ପଦରେ ଏପରି ଲେଖା ଅଛି, ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କ ପାଦ ଚିହ୍ନ ଦେଇ ଗମନ କର, ଏଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ସେ କୌଣସି ପାପ କଲେ ନାହିଁ, କିଅବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ପ୍ରିୟ ବନ୍ଧୁ, ଯେତେବେଳେ ଲୋକେ ତାହାଙ୍କୁ ଖରାପ ବ୍ୟବହାର କଲେ, ନିନ୍ଦା, ଅପମାନ, ଦୋଷୀ, ସେ ସମସ୍ତ କଷ୍ଟ ସହ୍ୟ କଲେ ଓ ସମସ୍ତଙ୍କ ସହ ପ୍ରେମରେ ଆଚରଣ କଲେ। ପ୍ରିୟ ବନ୍ଧୁ, କିଏ ଆପଣଙ୍କୁ ବି କଷ୍ଟ ଦିଏ, ଅନୁଚିତ ବ୍ୟବହାର କରେ, ସେହି ସମୟରେ ଆମେ ନିଜକୁ ପଚାରିବା ଉଚିତ, ଯୀଶୁଖ୍ରୀଷ୍ଟ ଆମ ସ୍ଥାନରେ ଥାନ୍ତେ କ'ଣ କରନ୍ତେ? ଆମେ ଏପରି ଚିନ୍ତା କଲେ ଆମେ ସମସ୍ତଙ୍କୁ କ୍ଷମା କରିପାରିବା ଓ ପ୍ରତିବଦଳରେ ଆମେ ସ୍ନେହ ଓ ଭଲ ପାଇବା ଦେଇପାରିବା। ଯୀଶୁଖ୍ରୀଷ୍ଟଙ୍କ ଅନୁସରଣ କଲେ ଜୀବନରେ କଠିନରୁ କଠିନ ସମୟରେ ଆମେ ସମସ୍ତଙ୍କ ସହ ପ୍ରେମରେ ଆଚରଣ କରିପାରିବା। ତୃତୀୟ ବିଷୟ, ପ୍ରଥମ କରିନ୍ଥୀୟ 13 ପର୍ବ 5 ପଦରେ ଏପରି ଲେଖା ଅଛି, ପ୍ରେମ ସ୍ୱାର୍ଥ ଚେଷ୍ଟା କରେ ନାହିଁ। ପ୍ରିୟ ବନ୍ଧୁ, ବାସ୍ତବରେ ପ୍ରେମ ସେହି ସମ୍ପର୍କକୁ କହନ୍ତି ଯାହା ପ୍ରତିବଦଳରେ ଆମକୁ କୌଣସି ଆଶା, କୌଣସି ଇଚ୍ଛା, କୌଣସି ଦାବି ନଥାଏ। କିଛି ପ୍ରାପ୍ତ କରିବାର ଆଶା ଯେମିତି ହୃଦୟରେ ପ୍ରବେଶ କରେ, ସେମିତି ଆମ ହୃଦୟରୁ ପ୍ରେମ ଅଦୃଶ୍ୟ ହୋଇଯାଏ। ପ୍ରେମ ପ୍ରାପ୍ତ କରିବା ନୁହେଁ, ପ୍ରେମ ନିଜ ଆତ୍ମାକୁ ସମର୍ପଣ କରିବା। ଆମ କଥା, ଆମ ବ୍ୟବହାର, ସାହାଯ୍ୟ କରିବାର ଇଚ୍ଛା, ଦୁଃଖର ସହଭାଗିତା ହେବା, ସମ୍ମାନ ଦେବା, ପ୍ରେମ ଦ୍ୱାରା ହିଁ ଆମେ ଏସବୁ ଗୁଣକୁ ବଢ଼େଇ ପାରିବା। ନିସ୍ୱାର୍ଥ ପ୍ରେମ ହିଁ ଯୀଶୁଖ୍ରୀଷ୍ଟଙ୍କ ପ୍ରକୃତ ଦାସର ପରିଚୟ। ନିସ୍ୱାର୍ଥ ପ୍ରେମ ଦ୍ୱାରା ହିଁ ଆମେ ସମସ୍ତଙ୍କୁ ନିଜର କରିପାରିବା। ପ୍ରିୟ ବନ୍ଧୁ, ଆସନ୍ତୁ ଏହି ସମସ୍ତ ଶିକ୍ଷାକୁ ଗ୍ରହଣ କରିବା ଓ ଆମେ ସମସ୍ତଙ୍କୁ ପ୍ରେମ କରିବୁ, ଏହା ମନରେ ସ୍ଥିର କରିବା। ତଦ୍ୱାରା ଆମେ ଜୀବନର ଶେଷ ପର୍ଯ୍ୟନ୍ତ ଆମ ଭଲ ପାଇବା ସମସ୍ତଙ୍କ ସହ ବାଣ୍ଟି ପାରିବା। ଏହି ବାକ୍ୟ ଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଆମ ସମସ୍ତଙ୍କ ସହ ବର୍ତ୍ତୁ। ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନର କୌଣସି ସମସ୍ୟା ଯେପରି ରୋଗ, ଅଶାନ୍ତି, ବିଫଳତା, ଅସୁସ୍ଥତା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ପ୍ରାର୍ଥନା ନିବେଦନ ଜଣାନ୍ତୁ। ଜିହୋବା ଜ୍ୟୋତି ପରିବାର ଆପଣଙ୍କୁ ପ୍ରାର୍ଥନା ମାଧ୍ୟମରେ ନିଶ୍ଚିତ ସାହାଯ୍ୟ କରିବ।